सुप्रभात पिलामाने। मु तुमମାନଙ୍କ ପାଇଁ ଆଜି ଗୋଟିଏ ଛୋଟ ଗପଟିଏ ଆଣି ଆସିଛି। ଜାଣିଛ, ଅତି ଛୋଟ ପିଲା ମଣିଷମାନଙ୍କ କଥା ଅପେକ୍ଷା ପଶୁ ପକ୍ଷୀ ପତଙ୍ଗ, ଆକାଶ ପାତାଳ, ପୃଥିବୀ, ପ୍ରକୃତି, ଗଛ, ନଈ, ସାଗର ଆଦିକୁ ନେଇ ଅଦ୍ଭୁତ କଥା ଶୁଣିବାକୁ ଭଲ ପାଏ। ତା ପାଇଁ ଦୁନିଆ ନୂଆ, ସବୁ ଅଚିହ୍ନା। କଳ୍ପନାରେ ସେ ଅଜବ କଥା ସବୁକୁ ଭେଟେ ଓ ଉପଭୋଗ କରେ। ସେଇଥିରୁ ସାଉଁଟି ନିଏ ନୂଆ ସଂସାରର ସ୍ୱାଦ। ଗୋଟିଏ ସଫଳ ଗପ ମନକୁ ଯେତେ ପ୍ରଭାବିତ କରି ସଜାଡ଼ି ଦିଏ, ସେମିତି ଅନ୍ୟ କୌଣସି ବାହ୍ୟ ଉପାଦାନ କରିପାରନ୍ତି ନାହିଁ। ସେଥିପାଇଁ ପିଲାମାନଙ୍କୁ ଭଲ ଭଲ ଗପ ପରସି ଦେବାର ଏକ ମୂଲ୍ୟବାନ ଆବଶ୍ୟକତା ରହିଛି। ତାହେଲେ ଚାଲ ଗପଟି ଶୁଣିବା। ଗପଟିର ନାଁ ହେଲା ପିମ୍ପୁଡ଼ି ଉପକାର ସୁଝିଲା। ନଈ କୂଳରେ ଗୋଟିଏ ଗଛଟିଏ ଥିଲା। ଥରେ ତା ଉପରେ ଗୋଟିଏ ବଗ ବସିଥିଲା। ତଳକୁ ଚାହିଁ ଦେଖିଲା ନଈ ସୁଅରେ ପିମ୍ପୁଡ଼ିଟିଏ ଭାସି ଯାଉଛି। ବଗ ଗଛରୁ ଗୋଟିଏ ପତ୍ରଟିଏ ଛିଣ୍ଡେଇ ପିମ୍ପୁଡ଼ି ପାଖକୁ ପକାଇଦେଲା। ପିମ୍ପୁଡ଼ି ତା ଉପରକୁ ଉଠିଯାଇ ଉପରକୁ ଚାହିଁ ଦେଖେ ତ ବଗ ତା ଆଡ଼କୁ ଚାହିଁଛି। ପିମ୍ପୁଡ଼ି କହିଲା, ବଗୁଲି ନାନୀ କିଲୋ, ବହୁତ ଧନ୍ୟବାଦ, ତୁ ମୋତେ ଆଜି ବଞ୍ଚେଇ ଦେଲୁ। ଆଉ ଦିନକର କଥା, ସେଇ ଗଛରେ ପୁଣି ବଗ ବସିଛି। ଗୋଟିଏ ବାଣୁଆ ଆସିଲା ଗଛ ମୂଳକୁ। ସେ ଧନୁଶର ଧରି ଲକ୍ଷ୍ୟ କଲା ବଗକୁ। ପିମ୍ପୁଡ଼ି ସେଇ ଗଛ ମୂଳରେ ଥିଲା। ଏଇ କଥା ଦେଖି ବାଣୁଆ ଠିକ୍ ସର ମାରିଲା ବେଳକୁ ପିମ୍ପୁଡ଼ି ତା ଗୋଡ଼କୁ ରୁଟ୍ କରି କାମୁଡ଼ି ଦେଲା। ବାଣୁଆର ହାତ ହଲିଗଲା। ସର କୁଆଡ଼େ ନାଇଁ କୁଆଡ଼େ ଚାଲିଗଲା। ବଗ ଫଡ଼ ଫଡ଼ ହୋଇ ଉଡ଼ିକି ପଳେଇଲା। ପିମ୍ପୁଡ଼ି ମନ ଭାରି ଖୁସି ହେଇଗଲା। ଆଜି ସେ ବଗର ଉପକାର ସୁଝିଲା। ତାହେଲେ ପିଲାମାନେ, ଆଶା କରୁଛି ତୁମକୁ ଏଇ ଗପଟି ଭାରି ଭଲ ଲାଗିଥିବ। ତାହେଲେ ନୂଆ ନୂଆ ଗପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ। ଧନ୍ୟବାଦ।